ଏଇଟା ଆମର ଆମର ଏଇଟା ରୁଟିନ୍ ବୈଠକ। ଏଥିରେ ବଂଶଲ ଯିଏ ଆମର ସଂଗଠନର ଦାୟିତ୍ୱରେ ଅଛନ୍ତି, ତେଲେଙ୍ଗାନା, ଓଡ଼ିଶା ଏବଂ ବେଙ୍ଗଲ, ସେସବୁ ରାଜ୍ୟ ତେଲେଙ୍ଗାନା ଯାଇଥିଲେ, ପୁଣି ଓଡ଼ିଶା ଆସିଲେ, ବେଙ୍ଗଲ ଆଜି ରାତିରେ ପଳାଇବେ, ଦୁଇ ଦିନ ବେଙ୍ଗଲରେ ରହିବେ। ତେଣୁ ଇଏ ରୁଟିନ୍ ବୈଠକ, ଅର୍ଗାନାଇଜେସନ୍ ବୈଠକ 2024 ଅଛି ବୋଲି ଆପଣମାନେ, ଏଇଟା ଇଲେକ୍ସନ୍ ଓରିଏଣ୍ଟେଡ଼୍ ଅର୍ଗାନାଇଜ ସଂଗଠନ ବୈଠକ। ସ୍ୱାଭାବିକ ଭାବରେ ସେ ଦୁଇ ଦିନ ଯେଉଁ ରହିଲେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ଆମ ଦଳୀୟ ଇଏ ସ୍ତରରେ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ, ଇଲେକ୍ସନ୍ ଓରିଏଣ୍ଟେଡ଼୍ ପ୍ରୋଗ୍ରାମ୍ କ'ଣ ନିଆଯିବ, ସଂଗଠନ ପ୍ରୋଗ୍ରାମ୍ କ'ଣ ନିଆଯିବ, ଅନ୍ୟ କାର୍ଯ୍ୟକ୍ରମ କ'ଣ ନିଆଯିବ, ତା ବିଷୟରେ ଆଲୋଚନା ଚର୍ଚ୍ଚା ପ୍ରାରମ୍ଭିକ ଆଲୋଚନା ହେଇଛୁ। ଚାଲିଛି ତ କାମ, ଅଭିଯାନ ଚାଲିଛି, ପୁଣି ଏବେ ନୂଆ ପ୍ରୋଗ୍ରାମ୍ ସବୁ ଦିଆଯିବ, ସେ ପ୍ରୋଗ୍ରାମ୍ ଅନୁସାରେ ସବୁ କାର୍ଯ୍ୟକ୍ରମ ଚାଲିବ ଦିଆଯିବ, ଚାଲିଛି ବିଚାର ଆଲୋଚନା, କେନ୍ଦ୍ର ନିଷ୍ପତ୍ତି କରିବ, ରାଜ୍ୟ ବସି ନିଷ୍ପତ୍ତି କରିବ। ସବୁ ଆମର ଆମେ ସବୁ ଅନୁଭବ ଅଭିଜ୍ଞତାରୁ ସବୁ ତାର ସମୀକ୍ଷା ହେଉଛି, କିଛି ଯେଉଁଠି ଅଛି କିଛି ତାର ପରିବର୍ତ୍ତନଟିଏ କରାହେଉଛି, କାର୍ଯ୍ୟପଦ୍ଧତି ତ ଠିକ୍ ଅଛି, ତା ଦେହରେ ଯେଉଁ ଯେଉଁ ଆଡ଼୍ କରିବା କଥା ଯୋଡ଼ିବା କଥା, ବର୍ତ୍ତମାନ ସ୍ଥିତିରେ ଆଉ କ'ଣ କରାଯାଇପାରିବ, ଆଉ କ'ଣ କରାଯାଇପାରିବ, ସାଂଗଠନିକ ଦୃଷ୍ଟିରୁ ଯାହା କରିବା ଦରକାର କର। ହଁ, 21-21 ଅଛି, ସବୁ ଲୋକ ତ ବିଜେପି ଦଳ ଭୋଟ ଚାହୁଁଛନ୍ତି, ଆମେ 21-21 ଜିତିବା ପାଇଁ ପ୍ଲାନିଂ କରୁଛୁ। ସାର୍, ଗୌହାଟୀ ପ୍ଲାନ୍ ଆଉ ଭୋପାଳ ପ୍ଲାନ୍, ଏଇ ଦୁଇଟା ପ୍ଲାନ୍ ଇମ୍ପ୍ଲିମେଣ୍ଟ ହେବ କୁହାଯାଉଛି ଭାରତୀୟ ଜନତା ପାର୍ଟି 24 ଓଡ଼ିଶାରେ କରିବ, ସବୁ ସବୁ ପ୍ଲାନ୍ ମିଶିକି କମ୍ପ୍ରିହେନ୍ସିଭ୍ ପ୍ଲାନ୍ ବନିବ, ସେ ପ୍ଲାନ୍ରେ ସବୁ ଚାଲିବ। ସାର୍, ଆଇଟି ସଚିବ ଯେମିତି ଯେଉଁ ବୋଲୁଛନ୍ତି, ଆପଣ ମଧ୍ୟ ଚିଠି ଲେଖିଥିଲେ କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାର ମଧ୍ୟ ଡିଓପିଟି ଚିଫ୍ ସେକ୍ରେଟରୀ କହିଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିଫ୍ ସେକ୍ରେଟରୀ ଜବାବ ଅପେକ୍ଷା କର, ଅପେକ୍ଷା କରେ, ଦେଖ କ'ଣ ସାର୍ ହେଉଛି, ଦିଆ ହେଇଛି, ଅପେକ୍ଷା କର, କର, ସବୁ ଦିଆ ହେଇଛି, ସେମାନେ କରୁଛନ୍ତି, କ'ଣ କରୁଛନ୍ତି ଆମେ ଦେଖିବା, ଦେଖିକି ପରେ ପୁଣି ନିଷ୍ପତ୍ତି ନେବା। କେନ୍ଦ୍ର ସରକାର ଆମର ଅଛି, କେନ୍ଦ୍ର ସରକାର ଯାହା କରିବା କଥା କରିବେ, କ୍ଷମତା କେନ୍ଦ୍ର ତୁମେ ଜାଣିଛ, ରାଜ୍ୟରେ ଜାଣିଛ, କେନ୍ଦ୍ର ରାଜ୍ୟ କ୍ଷମତା ତୁମକୁ ଜଣା ଅଛି, ଜାଣିନ ତ ବୁଝିଦେବ ନା। ଆଉ ଆମେ ଯେଉଁଟା ଅନ୍ୟାୟ ହେବ ସେଇଟାକୁ ଆମେ ଲେଖିବୁ, ଯେଉଁଟା ଲକ୍ଷଣ ଲେଖା, ଯେଉଁ ଯେଉଁ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଜଣେ, ଆଜି ସେମାନେ ତାଙ୍କ ଟୋନ୍ ବଦଳେଇ ସାରିଲେଣି, ବର୍ତ୍ତମାନ କହୁଛନ୍ତି ଗ୍ରିଭାନ୍ସ କରିବାକୁ ଆମେ ଲୋକଙ୍କ ଡୋର୍ ଷ୍ଟେପ୍କୁ ଯାଉଛୁ, ସେ ବର୍ତ୍ତମାନ କହିଲେଣି CMO ଯାଉଛନ୍ତି, ଆଉ 5T କହୁନାହାନ୍ତି କି ଆଉ ତାଙ୍କ ପ୍ରାଇଭେଟ୍ ସେକ୍ରେଟେରୀ କହୁନାହାନ୍ତି, ଏବେ କହିଲେଣି ମୁଁ CMO ଯାଉଛି, ଚିଫ୍ ମିନିଷ୍ଟର ଅଫିସ୍ ଯାଉଛି, ଆପଣ କିଛି ପରିବର୍ତ୍ତନ ଦେଖୁନାହାନ୍ତି କି? ଆପଣ ତାକୁ ଡିବେଟ୍କୁ ନିଅନ୍ତୁ, ମୁଁ ତ ବାରମ୍ବାର କହୁଛି ଗୋଟିଏ କଥା, ଆପଣ ଆପଣଙ୍କର ଯେଉଁ ଏଡିଟର୍ ଅଛନ୍ତି, ଅନ୍ୟ ଅଛନ୍ତି, କହିକି ଡିବେଟ୍କୁ ନିଅନ୍ତୁ, ସାଧାରଣ ଲୋକ ମତ ନିଅନ୍ତୁ, ସବୁ ଲୋକ ପଚାରନ୍ତୁ ଏଇଟା ଠିକ୍ ହେଉଛି, ଭୁଲ ହେଉଛି, ହେବା ଉଚିତ, ହେବା ଉଚିତ ନୁହେଁ, ଆପଣ ତ ଡିବେଟ୍ ମୋତେ କେବଳ ପଚାରୁଛନ୍ତି, ଆଉ ତ କାହିଁକି ଆପଣ ଡିବେଟ୍ କରୁନାହାନ୍ତି, କମନ୍ ଲୋକ ପାଖକୁ ଯାଉନାହାନ୍ତି, କମନ୍ ଲୋକ ପଚାରୁନାହାନ୍ତି ଯେ ଏଇଟା ହେବା ଉଚିତ କି ଉଚିତ ନୁହେଁ। ଯେତେ ଯେଉଁ ଆଜି ଯେଉଁ ଲୋକଙ୍କୁ ବୋକା ବନାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ଭୁଲ ତଥ୍ୟ ଦେଉଛନ୍ତି, ଏମାନେ ଥିଲେ କେଉଁଠି? 14-15 ବର୍ଷ ହେଲା ଏମାନେ ଲୋକଙ୍କ ପାଖକୁ ଯାଉନଥିଲେ କ'ଣ ପାଇଁ? ଗ୍ରିଭାନ୍ସ କରୁନଥିଲେ କ'ଣ ପାଇଁ? ଏମାନେ କେବେ CMO ନାଁରେ ବୁଲୁନଥିଲେ କ'ଣ ପାଇଁ? ଆଜି ଏଙ୍କ ପାଖରେ 2 ଡର୍ଜନ ପାଖାପାଖି ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀଙ୍କୁ ତା ମନ୍ତ୍ରୀମଣ୍ଡଳରୁ ରଖିଛନ୍ତି କାହିଁ ବାହାର କରିଦେଉନାହାନ୍ତି ଯେ ଏମାନେ ଅଯୋଗ୍ୟ ମନ୍ତ୍ରୀ କହିଦେଉନାହାନ୍ତି, ଏମାନେ ଅଯୋଗ୍ୟ MLA କହିଦେଉନାହାନ୍ତି ଯେ ଏମାନେ କିଛି କରିପାରିବେନି, କେବଳ ମୋ ପାଖରେ ଥିବା ଅଫିସରମାନେ କେବଳ ମୋର ବିଶ୍ୱସ୍ତ, ଏଇଟା ଗୋଟେ ଖୋଲା ବୋଲି କହିଦେବା ଉଚିତ ନା। ମୁଖ୍ୟମନ୍ତ୍ରୀ ତୁମେ ମୁଖ୍ୟମନ୍ତ୍ରୀ କି କେବେ ପଚାରିପାରିଲ କି? ମୁଁ ଆଗେ ପଚାରୁଛି, ମୁଁ ଦସ୍ତର କହିଲିଣି ଯେ ଥରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ନିଅ, ମୁଖ୍ୟମନ୍ତ୍ରୀ ତୁମର ସବୁ ଯୋଗ୍ୟ ମନ୍ତ୍ରୀ ଅଛନ୍ତି କି ଅଯୋଗ୍ୟ ମନ୍ତ୍ରୀ ଅଛନ୍ତି, ଥରେ ସ୍ପଷ୍ଟୀକରଣ ଦିଅନ୍ତୁ। ତୁମେ ତୁମକୁ ଯେଉଁ କଥା କହିଲି, ତୁମେ ମୁଖ୍ୟମନ୍ତ୍ରୀଠୁ ଓପିନିଅନ୍ ଆଣିଲେ ମୋତେ ଏ ବିଷୟରେ ପଚାରିବ, ମୁଖ୍ୟମନ୍ତ୍ରୀ ପଚାର ଯେ ତୁମେ 23 ବର୍ଷ ଭିତରେ କେତେଥର ଗ୍ରିଭାନ୍ସ ସେଲ୍କୁ ଯାଇଛନ୍ତି ଜଣେ ମୁଖ୍ୟମନ୍ତ୍ରୀ, ସୋମବାର ଦିନ ଗ୍ରିଭାନ୍ସ ଗୋଟେ ତାଙ୍କ କ୍ୱାର୍ଟର ମୁଖ୍ୟମନ୍ତ୍ରୀ ବାସଭବନ ହେଉଛି ଯାଆନ୍ତି ନାହିଁ, ସିଏ କେବେ ଡୋର୍ ଷ୍ଟେପ୍ରେ ଯାଇକି ସାହାଯ୍ୟ କରିବା ପାଇଁ ମନ୍ତ୍ରୀମାନଙ୍କୁ 22 ଜଣ ମନ୍ତ୍ରୀଙ୍କୁ 22ଟା ଜିଲ୍ଲା ପଠାଉନାହାନ୍ତି, RDS 3 ଜିଲ୍ଲା ଜିଲ୍ଲା ପଠାଉନାହାନ୍ତି, ଗ୍ରିଭାନ୍ସ କରିକି ଲୋକଙ୍କ ଡୋର୍ ଷ୍ଟେପ୍ ଯାଉନାହାନ୍ତି, ଯେ CMO ଯାଉଛି ମାନେ କିଏ ଯାଉଛି? ଚିଫ୍ ମିନିଷ୍ଟର ଅଫିସ୍ ଯାଉଛି, ମୁଖ୍ୟମନ୍ତ୍ରୀ ପଚାର,
ଯଦି ମୁଖ୍ୟମନ୍ତ୍ରୀ ମନା କରିବେ ଷ୍ଟେଟମେଣ୍ଟ ଦେବାକୁ ମୋତେ ପଚାରିଲେ ମୁଁ ପୁଣି ଉତ୍ତର ଦେବି। ତୁମେ ମୁଖ୍ୟମନ୍ତ୍ରୀକୁ ଭେଟିକି ପଚାରିଲା ପରେ ମୁଁ ଉତ୍ତର ଦେବି। ପୂର୍ବରୁ ମଧ୍ୟ ଗତ ବର୍ଷ ବିଜେଡି ସରକାରୀ ଦଳ ତରଫରୁ ସବୁ 30 ଜିଲ୍ଲା ପାଇଁ 30 ସଚିବଙ୍କୁ ଦାୟିତ୍ୱ ଦିଆଯାଇଥିଲା, କହିଥିଲା ଏମାନେ ଜିଲ୍ଲା ଯିବେ, ନାଇଟ୍ ହଲ୍ଟ କରିବେ, ଲୋକଙ୍କ ଅସୁବିଧା ବୁଝିବେ। ତାପରେ 3 ମାସ ତଳେ ଏପ୍ରିଲରେ ଚିଠି କରାଗଲା ପ୍ଲାନିଂ ଡିପାର୍ଟମେଣ୍ଟ ତରଫରୁ ଯେ ସଚିବ ମାନେ ପ୍ରତି ଗାଁକୁ ଯିବେ, ସେଠି ନାଇଟ୍ ହଲ୍ଟ କରିବେ, ଲୋକଙ୍କ ଅସୁବିଧା ବୁଝିବେ। ଏବେ 5 ସଚିବ ଯାଉଛନ୍ତି, କୁହାଯାଉଛି ସମସ୍ତଙ୍କ ହାତରେ 5 ସଚିବଙ୍କ ହାତରେ ମାଳ ମାଳ ଲୋକଙ୍କ ଅଭିଯୋଗ ଫର୍ଦ୍ଦ ଅଛି। ତାହେଲେ କ'ଣ ସଚିବ ଯାଉନଥିଲେ ନା ଅଭିଯୋଗ ଶୁଣୁନଥିଲେ, ଯେଉଁଥିପାଇଁ 5 ସଚିବ ଗଲାବେଳକୁ ଏତେ ଅଭିଯୋଗ ଫର୍ଦ୍ଦ ବାହାରୁଛି? ଅଛି, ତୁମେ ସେ କଣ୍ଟ୍ରାଡିକ୍ସନ୍ଟାକୁ ମୁଖ୍ୟମନ୍ତ୍ରୀଙ୍କୁ ପଚାର, ତାଙ୍କ ଦପ୍ତରରେ ପଚାର, ମୋତେ ପଚାରିଲେ ମୁଁ କ'ଣ ଉତ୍ତର ଦେବି? ତାଙ୍କ କାହିଁକି ସେକ୍ରେଟେରୀଙ୍କ ଉପରେ ବିଶ୍ୱାସ କମିଗଲା, କାହିଁକି ତାଙ୍କ ମନ୍ତ୍ରୀଙ୍କ ବିଶ୍ୱାସ କମିଗଲା, କାହିଁକି ଏମ୍ଏଲ୍ଏଙ୍କ ଉପରେ ବିଶ୍ୱାସ କମିଗଲା? ଏ କଥାକୁ ତୁମେ ଡିବେଟ୍କୁ ଆଣ। ବିଜେପି ତା ରାସ୍ତାରେ ଅଛି, ବିଜେପି କ'ଣ କରୁଛି ତୁମେ 20 ଦିନ ହେଲା ଆମଠୁ ଶୁଣିସାରିଛ। ବିଜେପିର ସ୍ପଷ୍ଟତା ଅଛି, କ୍ଲାରିଟି ଅଛି, ଯେଉଁଟା ଆମେ ନିଷ୍ପତ୍ତି ନେଇ ସେଇଟା ଆମେ କରୁଛୁ। ତୁମେ କରୁନା, ତୁମେ ତୁମ ଡ୍ୟୁଟି କରୁନା, ତୁମେ କେବଳ ଏଇ ଶସ୍ତା ନ୍ୟୁଜ୍ ଫ୍ୟୁଜ୍ ଗୋଟେ ଦିନ କରିବାକୁ ତୁମେ ଟିକେ ଭିତରକୁ ଯାଅ। ତୁମେ ମୁଖ୍ୟମନ୍ତ୍ରୀର ଷ୍ଟେଟମେଣ୍ଟ ନେଇପାରୁନ, ତୁମେ ଚିଫ୍ ସେକ୍ରେଟେରୀର ଷ୍ଟେଟମେଣ୍ଟ ନେଇପାରୁନ, ତୁମେ ଯେଉଁମାନେ କହିବେ ତାଙ୍କ ପାଖକୁ ଯାଅ, ତୁମ ଏଡିଟର୍ଠୁ ଅନୁମତି ନିଅ, ଡିବେଟ୍କୁ କରାଅ। ଯଦି କେହି ତୁମକୁ ଷ୍ଟେଟମେଣ୍ଟ ଦେଉନି ଯେ ଆମେ ଗଲୁ ମୁଖ୍ୟମନ୍ତ୍ରୀ ଅଫିସ୍ ଆଗରେ 12 ଘଣ୍ଟା ଛିଡ଼ା ହେଲୁ, 12 ଦିନ ଛିଡ଼ା ହେଲୁ, ସେ କିଛି ଷ୍ଟେଟମେଣ୍ଟ ଦେ, ତାକୁ ଡିବେଟ୍କୁ ଆଣ, ତାକୁ ନ୍ୟୁଜ୍କୁ ଆଣ। ସାର୍ ବର୍ତ୍ତମାନ ବିଜେଡ଼ି ଫୋକସ୍ରେ ମହିଳା ଭୋଟର, 22 ତାରିଖ ଦିନ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବସିବ, ସେଥିରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା ବଢ଼ାଇବା ପାଇଁ କରିବେ? ମହିଳାମାନେ ସବୁ ବୁଝିଗଲେଣି, ମହିଳାମାନେ ତାଙ୍କ ସାଙ୍ଗରେ ଏଇ ଇଲେକ୍ସନ୍ରେ ରହିବେନି, 24 ଇଲେକ୍ସନ୍ରେ ମହିଳାମାନେ କେହି ରହିବେନି। ସିଏ ଯେଉଁ ମହିଳାମାନଙ୍କ କୁ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ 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 ଆଧାରରେ ଯୋଡ଼ିଥିଲେ ମହିଳାମାନେ ବୁଝିଲେଣି, ଏବଂ ମହିଳାମାନେ ବର୍ତ୍ତମାନ ମୁହଁ ବୁଲେଇଲେଣି, ଏବଂ ସେମାନେ ଏଥର ସଠିକ୍ ନିଷ୍ପତ୍ତି ନେବେ।